ଭଲ ଅଛି। ଆମେ ଆସ୍ତେ ଆସ୍ତେ ଯିବା। ତା ସହିତ ଆପଣଙ୍କ ଗହଣା ଗାଣ୍ଠି ପ୍ରତି ଧ୍ୟାନ ଦେବା। ପିଲାମାନଙ୍କୁ ହାତ ଛଡ଼ା କରିବା ନାହିଁ। ଯେଉଁମାନେ ମହାଦୀପ ଉଠି ସାରିଲା ପରେ ଯିବାକୁ ଇଚ୍ଛା କରୁଛନ୍ତି ଟିକେ ରହିଗଲେ ଭଲ ହେବ। ନହେଲେ 3 ଦ୍ୱାର ଖୋଲା ଅଛି। 3 ଦ୍ୱାର ପଟେ ଆମେ ବାହାରକୁ ଯାଇପାରିବା। 3 ଦ୍ୱାର ପଟେ ବାହାରକୁ ଯାଇପାରିବା। ମା ଭଉଣୀମାନଙ୍କୁ ଅନୁରୋଧ, ସେମାନଙ୍କର ସୁନା ଗହଣା ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଛୋଟ ପିଲାଙ୍କୁ ହାତ ଛଡ଼ା କରିବେ ନାହିଁ। ସୁନା ଗହଣା ପ୍ରତି ଧ୍ୟାନ ଦେବା। ଦୂରରେ ରହିବା। ଦୂରରେ ରହି ଆମେ 3 ଦ୍ୱାର ଖୋଲା ହେଇଛି। 3 ଦ୍ୱାର ପଟେ ଯେଉଁମାନେ ଯିବାକୁ ଇଚ୍ଛା କରୁଛନ୍ତି ସେମାନେ 3 ଦ୍ୱାର ପଟେ ଯାଇପାରିବେ। ଆପଣଙ୍କର ଟଙ୍କା ପଇସା ମନି ପର୍ସ ଯାହା ସୁନା ରୂପା ଅଛି ତା ପ୍ରତି ଧ୍ୟାନ ଦେବା। ଯେମିତି କାହାର ଅଘଟଣ ନ ହୁଏ। ଆମେ ସମସ୍ତଙ୍କୁ ଅନୁରୋଧ କରିବା। ବର୍ତ୍ତମାନ ମହାଦୀପ ଉଠିସାରିଲା ପରେ 3 ଦ୍ୱାର ଖୋଲା ଅଛି।